ସାହସର ପ୍ରକାଶ, ଆତଙ୍କର ଅନ୍ଧକାର ଉପରେ ପ୍ରହାର। ପ୍ରଧାନମନ୍ତ୍ରୀ କଲେ ଯବାନଙ୍କ ସୂର୍ଯ୍ୟର ଜୟ ଜୟକାର। ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ମନାଇଲେ ମୋଦୀ। ରାଷ୍ଟ୍ର ପ୍ରତି ସମର୍ପିତ ଯବାନଙ୍କୁ ସଲାମ କଲେ ପ୍ରଧାନମନ୍ତ୍ରୀ। କହିଲେ ଯବାନଙ୍କୁ ଯାଉଛି ଭାରତର ସବୁ ଉପଲବ୍ଧିର ଶ୍ରେୟ। ପିଏମ୍ଙ୍କ ଉପସ୍ଥିତି ବଢ଼ାଇଲା ସେନାର ଆତ୍ମବଳ ଓ ଉତ୍ସାହ। ଚଳିତ ବର୍ଷ ଗୁଜରାଟର କଚ୍ଛରେ ବିଏସ୍ଏଫ୍ ଯବାନଙ୍କ ଗହଣରେ ଦୀପାବଳି ମନାଇବାକୁ ବୋଟ୍ରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ସୀମାର ପ୍ରହରୀଙ୍କୁ ଆଲୋକର ପର୍ବର ଶୁଭେଚ୍ଛା ଜଣାଇଲେ। ନିଜ ହାତରେ ମିଠା ଖୁଆଇଲେ ଓ ଉତ୍ସାହ ବଢ଼ାଇଲେ। ଏଥିସହ ଯବାନଙ୍କ ମୁହଁରୁ ଦେଶାତ୍ମବୋଧକ ସଙ୍ଗୀତ ଶୁଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏପରି ପାର୍ବଣ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ପରିବାରଜନଙ୍କଠାରୁ ଦୂରରେ ରହି ସୀମା ସୁରକ୍ଷା କରୁଥିବା ଯବାନଙ୍କ ମଧ୍ୟରେ ଭରିଦେଇଥିଲା ଆନନ୍ଦ। ଦେଶ ମାତୃକାର ସେବା ପାଇଁ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ ଆତ୍ମବଳ ଓ ଉତ୍ସାହ ଆହୁରି ବଢ଼ିଯାଇଥିଲା। ଯବାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କର ଅଦମ୍ୟ ଇଚ୍ଛାଶକ୍ତି, ଆପଣମାନଙ୍କର ସୂର୍ଯ୍ୟ, ପରାକ୍ରମ ଓ ପରାକାଷ୍ଠା ଦେଖି ଦେଶବାସୀଙ୍କୁ ସୁରକ୍ଷା ଓ ଶାନ୍ତିର ଗ୍ୟାରେଣ୍ଟି ମିଳୁଛି। ଆପଣମାନଙ୍କ ଭିତରେ ଭାରତର ଶକ୍ତି ଦେଖୁଛି ସାରା ଦୁନିଆ। ଆଉ ଆପଣମାନେ ଯେତେବେଳେ ଗର୍ଜନ କରନ୍ତି, ଆତଙ୍କବାଦୀଙ୍କ ଆକା ଧରି ଉଠନ୍ତି। ଦୁଶ୍ମନ ବି ଆପକୋ ଦେଖକର ସୋଚତା ହେ କି ଜୋ ଏସେ କ୍ରୂରତମ ପ୍ରହାରୋ ସେ ବିଚଲିତ ନହିଁ ହୁଆ ଉସେ ଭଲା କୌନ ହରା ପାଏଗା। ଆପକି ୟେ ଅଟଲ ଇଚ୍ଛା ଶକ୍ତି, ଆପକା ୟେ ଅଥାହ ଶୌର୍ଯ୍ୟ, ପରାକ୍ରମ କି ପରାକାଷ୍ଠା, ଦେଶ ଜବ ଆପକୋ ଦେଖତା ହେ ତୋ ଉସେ ସୁରକ୍ଷା ଓ ଶାନ୍ତି କି ଗାରଣ୍ଟି ଦିଖାଇ ଦେତି ହେ। ଦୁନିଆ ଜବ ଆପକୋ ଦେଖତି ହେ ତୋ ଉସେ ଭାରତ କି ତାକତ ଦିଖାଇ ଦେତି ହେ। ପ୍ରଧାନମନ୍ତ୍ରୀ ବିଏସ୍ଏଫ୍ ଯବାନଙ୍କୁ ସମ୍ବୋଧନ କରି କହିଥିଲେ, ଆଜି ଭାରତ ସବ୍ମରିନ୍ ନିର୍ମାଣ କରୁଛି, ଆଜି ଆମର ତେଜସ୍ ଫାଇଟର ପ୍ଲେନ୍ ବାୟୁସେନାର ଶକ୍ତି ବଢ଼ାଉଛି। ପୂର୍ବରୁ ଭାରତର ପରିଚୟ ଅସ୍ତ୍ର ଆମଦାନୀ କରୁଥିବା ଦେଶ ଭାବରେ ଥିଲା, କିନ୍ତୁ ଆଜି ଭାରତ ଦୁନିଆର ଅନେକ ଦେଶକୁ ପ୍ରତିରକ୍ଷା ଉପକରଣ ବିକ୍ରି କରୁଛି। ମୁଁ ଖୁସି ହେ କି କଇ ଭାରତୀୟ କମ୍ପାନିଆ ପୁରି ତରହ ସେ ସ୍ୱଦେଶୀ ଡ୍ରୋନ୍ ବନାନେ ମେ ବି ଲଗି ହେ, ढेर सारे स्टार्टअप मैदान में आए हैं। साथियों, आज युद्ध की प्रकृति बदल रही है, आज सुरक्षा के विषय भी नए नए पनपते जा रहे हैं, भविष्य की चुनौतियां और जटिल होंगी, इसलिए बहुत जरूरी है कि तीनों सेनाओं की क्षमताओं को, हमारे सुरक्षा बलों की क्षमताओं को एक दूसरे से जोड़ दिया जाए। ये प्रथम अवसर नुहे जिते बड़े प्रधानमंत्री जवान का सह दीपावली मनाई छन। 2014 रे प्रधानमंत्री भावे दायित्व नेबा परठारु प्रत्येक दीपावली सेना ओ अर्थ सामरिक बाहिनी जवान का गहन रे मनाई आसुछन्ति प्रधानमंत्री मोदी। 23 अक्टोबर 2014 रे प्रधानमंत्री भावे मोदी प्रथम दीपावली मनाइथिले सियाचेन ग्लेसियर रे मुतयन जवान का सहित। 11 नवंबर 2015 रे पीएम भावे द्वितीय दीपावली मनाइबाकु अमृतसर रो डोगरी वार मेमोरियल रे जवान का घण रे पहुंचीथिले मोदी। 30 अक्टोबर 2016 रे हिमाचल प्रदेश रो किन्नौर रे जवान का संगरे आलोक रो पर्व पाळीथिले पीएम। सेपरि 19 अक्टोबर 2017 रे जम्मू काश्मीर रो घुरेज, 7 नवंबर 2018 रे ଉତ୍ତରାଖଣ୍ଡର ହର୍ସିଲ ଗାଁ, 27 ଅକ୍ଟୋବର 2019 ଜାମ୍ମୁ କାଶ୍ମୀରର ରାଜୌରୀ, 14 ନଭେମ୍ବର 2020 ରାଜସ୍ଥାନର ଜୈସାଲମେର, 4 ନଭେମ୍ବର 2021 ଜାମ୍ମୁ କାଶ୍ମୀରର ନୌସେରା, 24 ଅକ୍ଟୋବର 2022 କାରଗିଲ ଏବଂ ଗତବର୍ଷ ଅର୍ଥାତ୍ 2023 ନଭେମ୍ବର 12 ଚୀନ ସୀମାକୁ ଲାଗିଥିବା ହିମାଚଳ ପ୍ରଦେଶ ଲେପ୍ଚାରେ ଆଇଟିବିପି ଯବାନଙ୍କ ସହ ଦୀପାବଳି ମନାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତ୍ୟେକ ବର୍ଷ ଯବାନଙ୍କ ସହ ପ୍ରତ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କର ଦୀପାବଳି ପାଳନ ନା କେବଳ ଖୁସିର ଅବସର ଆଣିଦେଇଛି, ବରଂ ଯବାନଙ୍କ ମଧ୍ୟରେ ପ୍ରତ୍ୟେକ ବର୍ଷ ଯେଉଁଭଳି ଜୋଶ ଭରିବାକୁ ପ୍ରୟାସ କରିଛନ୍ତି ମୋଦି, ତାହା ସେମାନଙ୍କ ଆତ୍ମବଳ ଓ ସାହସକୁ ବଳ ଯୋଗାଇଛି। ସେଥିପାଇଁ ତ ଏଲ୍ଏସିର ଗଲୱାନ ଘାଟି ଓ ପୁଙ୍ଗୱାଙ୍ଗରେ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେବା ହେଉ,
ବା ଭିଓକରେ ବସି ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ପରି ଅଦ୍ଭୁତପୂର୍ବ କାରନାମା କରି ଦେଖାଇଛନ୍ତି ଭାରତୀୟ ସେନାର ବୀର ଯବାନ। ସେମାନଙ୍କ ମନରେ ବିଶ୍ୱାସ ଜନ୍ମିଛି, ମୋଦି ହେ ତୋ ମୁମକିନ ହେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।